ଆମର ଇଏ ନିର୍ବାଚନ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ଜୋନ୍ରେ ମଧ୍ୟ ବୈଠକ ହେବ। କିନ୍ତୁ ବୈଠକ ହେବା ଅର୍ଥ ନୁହେଁ, ଲୋକ ହେଉଥିବା ଅର୍ଥ ନୁହେଁ। ମୁଁ କହିଦେବି, ଭାବିବି ବା ମୁଁ କହିବି ଇଏ ମୋ ପାଇଁ ହେଉଛି ବା ଆମ ଅନ୍ୟ କାହା ପାଇଁ, କିନ୍ତୁ ଏ ସବୁ ଯାହା ହେଉଛି ଇଏ କେବଳ ନବୀନ ବାବୁଙ୍କ ଉପରେ ଭରସା ଥିବା ଆମର କର୍ମୀ ଭାଇମାନେ, ଲୋକମାନେ, ଯେହେତୁ ତାଙ୍କର କାର୍ଯ୍ୟକଳାପ ଦୀର୍ଘ 24 ବର୍ଷର ଏବଂ ତାଙ୍କର ଯେଉଁ ସୁଶାସନ ଏବଂ ତାଙ୍କର ଯେଉଁ କାମ ବିକାଶ, ଯେଉଁ ତାଙ୍କର ଯେଉଁ ରହିଛି ଯୋଜନା, ଇଏ ସବୁ ଲୋକଙ୍କୁ ପ୍ରଭାବିତ କରିଛି। ତା ସହିତ ମଧ୍ୟ ମାଆମାନେ ଯେଉଁମାନେ କି ୱାନ୍ ସାଇଡ଼େଡ଼ ହେଇଯାଇଛନ୍ତି, ନବୀନ ବାବୁ କହିବା ମାନେ ମାଆମାନେ ତାଙ୍କ ସପକ୍ଷରେ ଭାବୁଛନ୍ତି। କାହିଁକି ମାଆମାନଙ୍କ ସୁରକ୍ଷା, ମାଆମାନଙ୍କ ସମ୍ମାନ ଏବଂ ମାଆକୁ ସ୍ୱାବଲମ୍ବୀ କରିବା ଏବଂ ମାଆକୁ ଆଜି ଜୀବିକା ଦେବା, ସ୍ୱତନ୍ତ୍ର ପରିଚୟ ଦେବା କେବଳ ନବୀନ ବାବୁ ହିଁ କରିଛନ୍ତି। ତେଣୁ ସେହି ଦୃଷ୍ଟିରୁ ଆଜି ଆପଣମାନେ ଦେଖୁଥିବେ ଆମ କର୍ମୀ ବୈଠକରେ ମଧ୍ୟ ମାଆମାନଙ୍କ ସଂଖ୍ୟା ବି ଅଧିକ ଅଛି ଏବଂ ଭାଇ ଭଉଣୀମାନଙ୍କର ବି ମଧ୍ୟ ଅଧିକ ଅଛି। ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେଉଁ ନୂଆ ଭୋଟର 18-35 ବର୍ଷ ଥିଲେ, ଏଥିରେ ମଧ୍ୟ ବି କମ୍ ବହୁତ ବି ଥିଲେ। ଆପଣ ଯଦି ଅନୁଭବ କରିପାରୁଥିବେ, କେତେକଙ୍କ ଧାରଣା ଥିଲା ଯେ ବୋଧେ ନୂଆ ଭୋଟର କି ଯୁବକମାନେ ବୋଧେ ବିଜୁ ଜନତା ଦଳ ସହିତ କେତେ ଦୂର ଅଛନ୍ତି। ଆଜି ପ୍ରମାଣ ହେଇଗଲା ସବୁ ବର୍ଗର ଲୋକ ବର୍ତ୍ତମାନ ନବୀନ ବାବୁ ସହିତ ଅଛନ୍ତି। ତେଣୁ ଇଏ ପ୍ରମାଣ ଦେଉଛି ଆଗାମୀ ନିର୍ବାଚନ 2024 ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ସହିତ ଓଡ଼ିଶାର ବିକାଶକୁ ଆହୁରି ଆଗେଇବେ, ଇଏ ଲୋକଙ୍କର ବିଶ୍ୱାସ ହେଇଯାଇଛି। ସେ ବିଶ୍ୱାସକୁ କେହି ହଟେଇ ପାରିବେ ନାହିଁ। ଓଡ଼ିଶାବାସୀ ପ୍ରଭାବିତ ହେବେ କେବଳ ନବୀନ ବାବୁ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ସଂକଳ୍ପ କରିଛନ୍ତି, କ'ଣ ଯୋଜନା କରିଛନ୍ତି। କାରଣ ଯାହା ଯାହା ଯୋଜନା କରିଥିଲେ ତା'ର ସୁଫଳ ଆମ ଓଡ଼ିଶାବାସୀ ପାଇଛନ୍ତି। ଦଳ ମତ ନିର୍ବିଶେଷରେ 4,50,00,000 ଲୋକଙ୍କର ବିକାଶ ହେଉଛି ନବୀନ ବାବୁଙ୍କର ଉଦ୍ଦେଶ୍ୟ। ଅନ୍ୟମାନଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କ ଦଳୀୟ, କିନ୍ତୁ ଆମେ ଦଳୀୟ ଭାବରେ ଆମ ନବୀନ ବାବୁ ଚିନ୍ତା କରୁନାହାନ୍ତି, ସମଗ୍ର ଓଡ଼ିଶାର ବିକାଶ ପାଇଁ ସେ ଚିନ୍ତା କରିଛନ୍ତି। ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଆପଣ ଦେଖୁଥିବେ ପ୍ରତ୍ୟେକ ନିର୍ବାଚନରେ ନବୀନ ବାବୁଙ୍କର ଭୋଟ ହାର ବଢ଼ୁଛି, ସଂଖ୍ୟା ବି ବଢ଼ୁଛି, ଯେଉଁଟାକି ଅନ୍ୟ ଦଳରେ ତା ଘଟୁନାହିଁ। ଆଉ ଆଗାମୀ 2024 ଦେଖିବେ ନବୀନ ବାବୁ ଅଧିକା ଭୋଟରେ ତାଙ୍କ ଦଳ ଜିତିବ, ସିଏ ଜିତିବେ ଅଧିକା ଭୋଟରେ ଏବଂ ସଂଖ୍ୟା ମଧ୍ୟ ଅଧିକା ଆସିବ। ଆଜି ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 25 ନମ୍ବର ଜୋନ୍ର ଆଜି ଯେଉଁ ବିଶାଳ ସମାବେଶ ଅନୁଷ୍ଠିତ ହେଇଯାଇଛି, ଏଠି ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ, ଯେ ବର୍ତ୍ତମାନର ବିଧାୟକ ଅଛନ୍ତି ଭଣ୍ଡାରୀ ପୋଖରୀରେ, ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି, ଏବଂ ଯେ ଆମ 25 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ଯେଉଁ ବରିଷ୍ଠ ନେତୃତ୍ୱ, ଗୁରୁ ଗୁରୁଜନ, ମା ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିସାରିଛି, ଆପଣମାନେ ଜାଣିଥିବେ। ତେଣୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଏକ ଗଡ଼, ତେଣୁ ଅନେକ କାମ ଏଠି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 1,00,000,000 ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ। 5G ମାଧ୍ୟମରେ ମଧ୍ୟ ଯେଉଁ ଶିକ୍ଷା କ୍ଷେତ୍ରରେ ସ୍କୁଲ ଗୁଡ଼ିକର ଉନ୍ନତି ଗ୍ରହଣ କରାଯାଇଛି ବା କଲେଜ ଗୁଡ଼ିକର ଭିତ୍ତିଭୂମିରେ ବିକାଶ ହେଇଛି। ତେଣୁ ନିଶ୍ଚିତ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ଜୁନ୍ 1 ତାରିଖ, ଏଠି ବିଜୁ ଜନତା ଦଳରେ ବିଜୟ ଲାଭ କରିବ। ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ, ଯେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ଦ୍ୱିତୀୟ ଥର ପାଇଁ ମୋତେ ସାଂସଦ ପ୍ରାର୍ଥୀ ରୂପରେ ମନୋନୀତ କରିଛନ୍ତି। ମୋର ମଧ୍ୟ ଆଶା ଏବଂ ବିଶ୍ୱାସ ରହିଛି ସମସ୍ତ ଜନସାଧାରଣ ମୋତେ ସମର୍ଥନ ଜଣାଇବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳରେ ଏଠି ବିଜୟ ଲାଭ କରିବ ଏବଂ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।